ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ଆଦିତ୍ୟ କୁମାର। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଟେକ୍ନିକ୍ ତିଆରି କରିକି ଆଣିଛି। କିଭଳି ଭାବରେ ଯଦି ଆପଣଙ୍କ ମୋବାଇଲକୁ ଯଦି ଆପଣ ସ୍କାନ୍ କରିବାକୁ ଚାହୁଁଥିବେ, କ୍ଲିନ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ଆଜେ ବାଜେ ଆପ୍ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ସିଏ କେତେକ ଭାଇରସ୍ ମଧ୍ୟ ଆପଣ ମୋବାଇଲ ଦେଇଥାଏ। ସେଇଥିପାଇଁ ଆଜି ସେଇ ଭିଡ଼ିଓ ଆଜି ଆପଣଙ୍କ ପାଖରେ ସର୍ବପ୍ରଥମେ କହିବାକୁ ଗଲେ, ଆପଣ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏଇଠି ନାଲି ଅକ୍ଷରେ ସବସ୍କ୍ରାଇବ୍ ଲେଖା ହୋଇ ସବସ୍କ୍ରାଇବ୍ କରିବେ। ଡାହାଣ ପଟେ ଗୋଟେ ଘଣ୍ଟି ଚିହ୍ନ ଆସି ଆପଣ ସେଇ ଘଣ୍ଟି ଚିହ୍ନ ମଧ୍ୟ ଦେବେ। ତା'ପରେ ଆପଣ ଲାଇକ୍ ଚିହ୍ନ ଅଛି, ଲାଇକ୍ ମଧ୍ୟ ଆପଣ ଏଠି କରିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଯଦି କ୍ଲିନ୍ କରିଥିବେ ସମସ୍ତଙ୍କ ମୋବାଇଲରେ, ମୋବାଇଲ କମ୍ପାନୀ ହିଁ ଦେଇଥିବ ସେଇ ମୋବାଇଲରେ ହିଁ ଆପ୍ କ୍ଲିନ୍ କରିବା ପାଇଁ। ଯଦି ଆପଣ ଆଜେ ବାଜେ ଆପ୍ ଇନଷ୍ଟଲ୍ କରୁଛନ୍ତି, ଦେଖନ୍ତୁ ମୁଁ ଏବେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରୁଛି କ୍ଲିନ୍ ମାଷ୍ଟର। ଦେଖନ୍ତୁ ଦେଖନ୍ତୁ ମୁଁ କ୍ଲିନ୍ ମାଷ୍ଟର୍ ସର୍ଚ୍ଚ କଲି। କ୍ଲିନ୍ ଦେଖନ୍ତୁ, କେବଳ କ୍ଲିନ୍ ସର୍ଚ୍ଚ କଲି। ଦେଖନ୍ତୁ କ୍ଲିନ୍ ମୁଁ ସର୍ଚ୍ଚ କଲି। ଆପଣ କେମିତି ଜାଣିବେ ଯେ କେଉଁଟା ଅରିଜିନାଲ ଆପ୍? ଦେଖନ୍ତୁ ଦେଖନ୍ତୁ ଆପଣ ମୋବାଇଲ ଯେଉଁ ସ୍କାନ୍, ଆପଣ କେମିତି ଜାଣିବେ କେଉଁଟା ଅରିଜିନାଲ ଆପ୍? ଦେଖନ୍ତୁ ଯଦି ଆପଣ ସେ ଦେଖନ୍ତୁ, ଇଏ ଗୋଟେ ଭଳିଆ ଆପ୍, ଇଏ ଗୋଟେ ଭଳିଆ ଆପ୍, ଇଏ ଗୋଟେ ଭଳିଆ, କେତେ ଗୁଡ଼ିଏ ଫେକ୍ ଆପ୍ ମଧ୍ୟ ଆ ଭିତରେ ରହିଛି, ଯାହା ଭିତରେ ଆପଣ ଡାଉନଲୋଡ଼୍ କଲା ସମୟରେ ଆପଣଙ୍କ ମୋବାଇଲରେ ଭାଇରସ୍ ମଧ୍ୟ ପଶିବ ଏବଂ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେବେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ମୋବାଇଲ କିଭଳି ସୁରକ୍ଷା କରିପାରିବେ ସେ ଟେକ୍ନିକ୍ଟା ଆଜି ଆପଣଙ୍କ ପ୍ରତ୍ୟେକ ମୁଁ ଆଣିଛି। ଦେଖନ୍ତୁ ପ୍ରଥମେ କହିବାକୁ ଗଲେ ଆପଣଙ୍କ ମୋବାଇଲରେ ହିଁ ଦେଇଥିବ କ୍ଲିନ୍। ଦେଖନ୍ତୁ ମୋର ଦେଇଛି ସ୍ମାର୍ଟ ମାଷ୍ଟର, ମୁଁ ସାମସଙ୍ଗ ମୋବାଇଲ ବ୍ୟବହାର କରିଥିବାରୁ ଦେଇଛି ସ୍ମାର୍ଟ ମାଷ୍ଟର। ସ୍ମାର୍ଟ ମାଷ୍ଟର ଏ ଆପ୍ଟି ମୁଁ ଦେଖନ୍ତୁ ଓପନ୍ କରୁଛି। ଓପନ୍ କଲା ଭିତରେ ଦେଖନ୍ତୁ ଷ୍ଟୋରେଜ୍, ବ୍ୟାଟେରୀ, ରାମ୍, ସେକ୍ୟୁର ଦେଖନ୍ତୁ ଏବଂ ସ୍କାନ୍ କରୁଛି। କେବଳ ଆପଣଙ୍କ ମୋବାଇଲରେ ଥିବା କ୍ଲିନ୍ ମାଷ୍ଟରରେ ଆପଣ କ୍ଲିନ୍ କରନ୍ତୁ, ଆଜେ ବାଜେ ଆପ୍ରେ ଆପଣ ଏନ୍ କରନ୍ତୁ ନାହିଁ। କେବଳ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇପାରେ ଏବଂ ଚାଲି ନପାରେ ଏବଂ ସ୍ଲୋ ମଧ୍ୟ ହୋଇପାରେ। ଦେଖନ୍ତୁ ମୋର ଟିକିଏ ଲେଟ୍ ହେଉଛି, ଅଧିକ ଭାଇରସ୍ ମୋର ରହିଯାଇଛି। ଦେଖନ୍ତୁ ଇଏ ଏବେ ମୋର ଅଲରେଡ଼ି କମ୍ପ୍ଲିଟ୍, ଦେଖନ୍ତୁ ଇଏ ଅଲରେଡ଼ି ହୋଇଗଲାଣି। ଦେଖ ସ୍କାନ୍ କମ୍ପ୍ଲିଟ୍, ଏବେ ଧୀରେ ଧୀରେ ପଳେଇବା। ଦେଖନ୍ତୁ ରାମ୍, ରାମ୍ ଦେଇଛି ଇଣ୍ଡ ଅଲ୍, ଆପଣ ଇଣ୍ଡ ଅଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କିଭଳି ସ୍କାନ୍ ହେଉଛି। ଦେଖନ୍ତୁ ତା'ର ବ୍ୟାଟେରୀ, ବ୍ୟାଟେରୀରେ ଆପଣ ଭଏସ୍ ଜାଣିପାରିବେ କ'ଣ ଅଛି, କେମିତି କ'ଣ ଡିଟେଲ୍ ସବୁ ଜାଣିପାରିବେ। ତା'ପରେ ଆପଣଙ୍କ ଷ୍ଟୋରେଜ୍, ଷ୍ଟୋରେଜ୍ରେ ଆପଣ ମଧ୍ୟ ଯାଇପାରିବେ କ୍ଲିନ୍ କରିପାରିବେ। ଦେଖନ୍ତୁ ଆଲୋ ବଟନ୍ ମାଗିଲା, ଆପଣ ସବୁ କରି ଦେଖନ୍ତୁ। ଦେଖନ୍ତୁ ମୋ ଟୁ ମେମୋରି କାର୍ଡ଼, ଡିଲିଟ୍ ଡୁପ୍ଲିକେଟ୍ ଆପ୍ଲିକେସନ୍, ଜିପ୍ ଆପ୍ସ, ଡିଲିଟ୍ ସେଭ୍ଡ ଆପ୍ ଫାଇଲ୍, ଆପଣ କ'ଣ ଡିଲିଟ୍ ଡୁପ୍ଲିକେଟ୍ ଇମେଜ୍ ଆପଣ ଡିଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଡୁପ୍ଲିକେଟ୍ ସବୁ ଆପଣଙ୍କୁ ଡିଲିଟ୍ କରିଦେଉଛି। ଦେଖନ୍ତୁ ଡିଲିଟ୍ କରିଦେଲି, ଏଥିରେ ହିଁ ଦେଖେଇଦେବ ଆପଣଙ୍କର ଭାଇରସ୍ ଥିବା ସବୁ ଯାକ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଲାଇକ୍ କରିବା ପାଇଁ ତ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ମୁଁ ଆପଣଙ୍କୁ ଯେଉଁ ଟେକ୍ନିକ୍ଟା ଆଜି ଆପଣଙ୍କୁ ବତେଇଲି ସେ ଭିଡ଼ିଓରେ ଆପଣଙ୍କ ମୋବାଇଲ ସୁରକ୍ଷିତ ହୋଇପାରିବ। କାରଣ ଆପଣ ଯେଉଁ ଭାବରେ ମାନେ ବାଜେ ଆପ୍, ଯେଉଁ ଆପ୍ର କିଛି କାମ ନଥାଏ ଆପଣ ତାକୁ ଇନଷ୍ଟଲ୍ କରିଥିବାରୁ, ଦେଖନ୍ତୁ ଦେଖନ୍ତୁ ଇଏ ଭିତରୁ ଆପଣ କହିବେ ଯେ କେଉଁଟା ଜାଣିବେ ଅରିଜିନାଲ ଆପ୍, କେଉଁଟା ଜାଣିବେ ଆପଣ ଅରିଜିନାଲ ଆପ୍ କେମିତି ଜାଣିବେ। ଆଉ ଯଦି ଆପଣ ଏହାକୁ ଡାଉନଲୋଡ଼୍ କରୁଛନ୍ତି, ଦେଖନ୍ତୁ ମୁଁ ଆଜି କହୁଛି ଯେ ଅରିଜିନାଲ ବୋଲି ଆପଣ କେମିତି ଜାଣିବେ। ଦେଖନ୍ତୁ ମୁଁ ଏବେ ଗୋଟେ ଆପ୍କୁ ଏବେ କ୍ଲିକ୍ କରୁଛି, ଏଇ ଆପ୍ଟାକୁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ କ୍ଲିକ୍ କଲା ପରେ ଲେଖିଲା ଇନଷ୍ଟଲ, ଡାଉନଲୋଡ଼୍ 500 ମିଲିୟନ୍ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ କେତେଜଣ 5 ଷ୍ଟାର୍ ଦେଇଛନ୍ତି, ଇଏ ହିଁ ଅରିଜିନାଲ ଆପ୍ ହେଇଥାଇପାରେ, କାରଣ କହିବାକୁ ଗଲେ ଇଏ ହିଁ ଅରିଜିନାଲ ଆପ୍, କିନ୍ତୁ ଆପଣଙ୍କ ମୋବାଇଲରେ ହିଁ ଆପ୍ ଦେଇଛି। ଆପଣ ଏ ଆପ୍ ଇନଷ୍ଟଲ୍ କରିବାକୁ କିଛି ଲାଭ ବି ନାହିଁ ଆପଣଙ୍କର, ଆପଣଙ୍କ ମୋବାଇଲରେ ହିଁ କ୍ଲିନ୍ ମାଷ୍ଟର ହିଁ ଦେଇଛି, ଇଏ ସବୁ ମୋବାଇଲ ଦେଇନଥାଏ। ଦେଖନ୍ତୁ ଦେଖନ୍ତୁ କିଭଳି ଆପଣ ଡୁପ୍ଲିକେଟ୍ ମାନେ ଫେକ୍ ଆପ୍ ଗୁରା ବେଶୀ ଜାଣିବେ। ଦେଖନ୍ତୁ ଏ ତାର ଲେଖା ଗୋଟିଏ ଆପ୍, ଆକୁ ଲାଇଟ୍ ଆକୁ ଦେଖ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ 50 ମିଲିୟନ୍ ଡାଉନଲୋଡ଼୍ କେତିକି କେତିକି ଅଳ୍ପ ଅଳ୍ପ ତାଙ୍କର ହେଇଛି।
ତାପରେ ଦେଖନ୍ତୁ ତଳ ଆଡ଼େ ଯାଉଛି, ଇଏ ଦେଖନ୍ତୁ ଗୋଟେ ବେକାରୀ ଆପ୍, ୟା ବିଷୟରେ ଜାଣି ଦେଖନ୍ତୁ ଚାରି ଏମିତି ଦେଖନ୍ତୁ କେତିକି ଲୋକ ଏହାର 5 ମିଲିୟନ୍ ଡାଉନଲୋଡ଼, କିନ୍ତୁ ଏରା ଫେକ୍ ଲୋକମାନେ ଅଜାଣତରେ ଭୁଲ ବଶତଃ ୟାକୁ ଡାଳ କରିଦେଇଥାନ୍ତି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ସବସ୍କ୍ରାଇବ୍ ମଧ୍ୟ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଶୁଭଦିନ ଆପଣଙ୍କୁ, ମଙ୍ଗଳମୟ ଆପଣଙ୍କର ଶୁଭଦିନ ହଉ। ଧନ୍ୟବାଦ, ରହୁଛି ଆଜ୍ଞା।